ଆଜି ଆମେ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ଏ ଚାରୋଟି ସ୍ରୋତର ବାର୍ଷିକ ପରୀକ୍ଷାଫଳ ପ୍ରକାଶନ ଆଜି ବିଧିବଦ୍ଧ ଭାବରେ ଆମେ ଘୋଷଣା କରିବାକୁ ଯାଉଛୁ। ମୁଁ ନିଶ୍ଚୟ ଧନ୍ୟବାଦ ଦେବି କି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦକୁ ଯେ ପରୀକ୍ଷା ସ୍ୱଚ୍ଛତାର ସହିତ ସେମାନେ କଣ୍ଡକ୍ଟ କରେଇ ପାରିଛନ୍ତି ଏବଂ ତା'ର ରିଜଲ୍ଟ ଆଜି ଆମେ ଆପଣମାନଙ୍କ ସାମ୍ନାରେ ବିଧିବଦ୍ଧ ଭାବରେ ମୁଁ ଘୋଷଣା କରିବା ପାଇଁ ଚାହୁଁଛି। ଯୁକ୍ତ 2 ଭଳି ଗୁରୁତ୍ୱପୂର୍ଣ୍ଣ ପରୀକ୍ଷାକୁ ଶୃଙ୍ଖଳିତ ଓ ନିର୍ଭୁଲ ଭାବରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା 1364 ପରୀକ୍ଷା କେନ୍ଦ୍ରରେ 18 ଫେବୃଆରୀ 2026ରୁ 28 ମାର୍ଚ୍ଚ 2026 ମଧ୍ୟରେ ଲିଖିତ ପରୀକ୍ଷା ପରିଚାଳନା କରାଯାଇଥିଲା। ଏଥିସହିତ ସମସ୍ତ 1364 ପରୀକ୍ଷା କେନ୍ଦ୍ର ଏବଂ 211 ପରୀକ୍ଷା ପରିଚାଳନା ହବ୍ରେ ସିସିଟିଭି ବାଧ୍ୟତାମୂଳକ କରାଯାଇଥିଲା। କଳା, ବାଣିଜ୍ୟ, ବିଜ୍ଞାନ ଏବଂ ଧନ୍ଦାମୂଳକ ସ୍ରୋତରେ ପଞ୍ଜୀକୃତ ହୋଇଥିବା 4,01,623 ପରୀକ୍ଷାର୍ଥୀଙ୍କ ଫଳାଫଳ ଆଜି ତାରିଖ 20/5/2026 ରିକରେ ପ୍ରକାଶିତ ହୋଇଛି। ଚଳିତ ବର୍ଷ କଳା ସ୍ରୋତରେ ଛାତ୍ରଙ୍କର ପାସ୍ ହାର 77.97% ଏବଂ ଛାତ୍ରୀଙ୍କର ପାସ୍ ହାର 89.45%। ସର୍ବମୋଟ ପାସ୍ ହାର 84.50%। ସେହିଭଳି ଚଳିତ ବର୍ଷ ବାଣିଜ୍ୟ ସ୍ରୋତରେ ଛାତ୍ରଙ୍କର ପାସ୍ ହାର 86.67% ଏବଂ ଛାତ୍ରୀଙ୍କର ପାସ୍ ହାର 90.43%। ସର୍ବମୋଟ ପାସ୍ ହାର 88.07%। ସେହିଭଳି ଚଳିତ ବର୍ଷ ବିଜ୍ଞାନ ସ୍ରୋତରେ ଛାତ୍ରଙ୍କର ପାସ୍ ହାର 87.41% ଏବଂ ଛାତ୍ରୀଙ୍କର ପାସ୍ ହାର 90.24%। ସର୍ବମୋଟ ବିଜ୍ଞାନ ସ୍ରୋତରେ ପାସ୍ ହାର 88.80%। ସେହିଭଳି ଭାବରେ ଚଳିତ ବର୍ଷ ଧନ୍ଦାମୂଳକ ସ୍ରୋତରେ ଛାତ୍ରଙ୍କର ପାସ୍ ହାର 71.49% ଏବଂ ଛାତ୍ରୀଙ୍କର ପାସ୍ ହାର 83.43%। ତ ଧନ୍ଦାମୂଳକ ସ୍ରୋତରେ ସର୍ବମୋଟ ପାସ୍ ହାର 77.62%। ଆମେ ଯଦି ସେଇଭଳି ଭାବରେ ସମୁଦାୟ ଶିକ୍ଷା ସ୍ରୋତ କଳା, ବାଣିଜ୍ୟ, ବିଜ୍ଞାନ, ଧନ୍ଦାମୂଳକ ଏ ଚାରିଗୋଟି ସ୍ରୋତରେ ପଞ୍ଜୀକୃତ ହେଇଥିଲେ 4,01,623 ଜଣ। ସେଥିରୁ ପରୀକ୍ଷା ଆପିୟର କରିଛନ୍ତି, ଉପସ୍ଥିତ ରହିଛନ୍ତି 3,98,090 ଜଣ ଏବଂ ସେଥିରୁ ଉତ୍ତୀର୍ଣ୍ଣ ହେଇଛନ୍ତି 3,41,781 ଜଣ। ଉତ୍ତୀର୍ଣ୍ଣ ହାର ରହିଛି 85.85%। ଯଦି ଆମେ ଦେଖିବା ଗତ ବର୍ଷ ତୁଳନାରେ, 2025 ମସିହାରେ ବାର୍ଷିକ ପରୀକ୍ଷାଫଳର ହାର ଥିଲା 82.45% ଥିଲାବେଳକୁ ଚଳିତ ବର୍ଷ ତାହା 85.85%କୁ ବୃଦ୍ଧି ପାଇଛି। ଯଦି ମୋଟାମୋଟି ଦେଖିବାକୁ ଗଲେ, ଚଳିତ ବର୍ଷର ରିଜଲ୍ଟ ଗତ ବର୍ଷ ରିଜଲ୍ଟଠୁ ଭଲ ହେଇପାରିଛି। ଆଉ ନିଶ୍ଚୟ ଆମ ବିଭାଗ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ୟାଙ୍କର ପ୍ରୟାସ ଫଳରେ ଆଜି ଯେଉଁ ଛାତ୍ରଛାତ୍ରୀମାନେ ଯୁକ୍ତ 2ରେ ର ବାର୍ଷିକ ପରୀକ୍ଷାକୁ ଯେଉଁମାନେ ଆପିୟର କରିଛନ୍ତି, ସେମାନେ ନିଶ୍ଚୟ ସ୍ୱଚ୍ଛତାର ସେହି ପରୀକ୍ଷାରେ। ସେମାନେ ଆପିୟର କଲେ ଏବଂ ରିଜଲ୍ଟ ବି ସେଇଭଳି ଭାବରେ ହେଇପାରିଛି। ତ ଏ ଯେଉଁମାନେ ଆଜି ଯେଉଁ ଛାତ୍ରଛାତ୍ରୀମାନେ ଦୀର୍ଘ ଦିନ ଧରି ଯେଉଁମାନେ ପରୀକ୍ଷା ଦେଲା ପରେ ତାଙ୍କର ଫଳାଫଳ ପାଇଁ ଯେଉଁ ଅପେକ୍ଷା କରି ରହିଥିଲେ, ତା'ର ଆଜି ଅନ୍ତ ଘଟିଛି। ଆଜି ଯେଉଁମାନେ ତାଙ୍କର ରିଜଲ୍ଟ ଜାଣିବା ପାଇଁ ଚାହିଁବେ, ତାଙ୍କର ବି ଆଜି 3ଟା ସମୟରେ ସେମାନେ ଆମର ଯେଉଁ ୱେବସାଇଟ୍ ରହିଛି, results.odisha.gov.in, ଇଏ ଗୋଟେ ୱେବସାଇଟ୍ ରହିଛି। ତା ସହିତ ଆହୁରି ବି ରହିଛି results.digilocker.gov.in। ଏ ଦୁଇଟା ୱେବସାଇଟ୍ ମାଧ୍ୟମରେ ଆଜି 3ଟା ସମୟରେ ସେମାନେ ତାଙ୍କର ରିଜଲ୍ଟ ବିଷୟରେ ଅବଗତ ହୋଇପାରିବେ। ତା'ର ବି ବ୍ୟବସ୍ଥା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ହେଇଛି। ତେଣୁ ମୁଁ ଆଶା କରୁଛି, ଆମର ଯେଉଁ ଛାତ୍ରଛାତ୍ରୀମାନେ ନିଶ୍ଚୟ ସେମାନେ ଇଏ ଯେଉଁ କଳା, ବାଣିଜ୍ୟ, ବିଜ୍ଞାନ ଧନ୍ଦାମୂଳକ ସ୍ରୋତରେ ଆମ ଛାତ୍ରଛାତ୍ରୀମାନେ ସେମାନଙ୍କର କଷ୍ଟର ପରିଶ୍ରମ, ସେମାନେ ତାଙ୍କର ରିଜଲ୍ଟ ଭଲ କରିଛନ୍ତି। ତେଣୁ ତାଙ୍କର ରିଜଲ୍ଟ ପଛରେ ତାଙ୍କର ପିତାମାତା, ଶିକ୍ଷକ ଶିକ୍ଷୟିତ୍ରୀ, ଏମାନଙ୍କର ବି ସମସ୍ତଙ୍କର ସହଯୋଗ ରହିଛି। ସେଇଥିପାଇଁ ଆଜି ଯେଉଁ ଛାତ୍ରଛାତ୍ରୀମାନେ ତାଙ୍କର ଇଏ ଯୁକ୍ତ ଦୁଇ ବାର୍ଷିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ସେମାନଙ୍କୁ ନିଶ୍ଚୟ ମୋର ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ଆଗାମୀ ଦିନରେ ବି ତାଙ୍କର ଜୀବନରେ ସେମାନେ ନିଶ୍ଚୟ ସଫଳତା ଅର୍ଜନ କରିବେ। ଜଗତର ନାଥ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ତାଙ୍କର ଜୀବନ କୁସୁମିତ ହେଉ, ସରସ ସୁନ୍ଦର ହେଉ, ୟା ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରିବି। ନିଶ୍ଚୟ ଆଜି ଇଏ ଯେଉଁ ରିଜଲ୍ଟ ଆମେ ଘୋଷଣା କଲୁ, ଆକୁ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କ ପାଖରେ ପହଞ୍ଚିବ, ସମସ୍ତେ ଏ ରିଜଲ୍ଟ ବିଷୟରେ ଅବଗତ ହୋଇପାରିବେ। ଆପଣମାନେ ସମସ୍ତେ ଏଠି ଉପସ୍ଥିତ ରହିଲେ ଏବଂ ଏ ରିଜଲ୍ଟକୁ ତଳ ସ୍ତର ପର୍ଯ୍ୟନ୍ତ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆପଣମାନେ ଯେଉଁ କାମ କରୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ବି ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି। ତା ସହିତ ଆମର ଅଧିକାରୀମାନେ ତାଙ୍କର ପ୍ରୟାସ ଫଳରେ ଆଜି ଠିକ୍ ସମୟରେ ଯେ ପରୀକ୍ଷା କରିବା ସହିତ ରିଜଲ୍ଟକୁ ବି ଠିକ୍ ସମୟରେ ପ୍ରକାଶନ କରିବାର ବ୍ୟବସ୍ଥା କରିଥିବାରୁ ତାଙ୍କୁ ବି ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।